ଅଭିବାଦନ ଜଣାଇ ଆଗକୁ ବଢ଼ି ଚାଲିଛନ୍ତି। କୋଣ ଅନୁକୋଣରୁ ପିଲାମାନେ ଛୁଟି ଆସିଛନ୍ତି ଏହି ସଂସଦ ଖେଳ ପାଇଁ, ଯାହାକି ଏକ ଅଭିନବ ପ୍ରୟାସ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ଏବଂ ପିଲାମାନେ ସେମାନଙ୍କର ପ୍ରତିଭା ଦେଖାଇ ଆଜି ଜିଲ୍ଲା ସ୍ତର ସର୍ବୋପରି ରାଜ୍ୟ ସ୍ତରକୁ ମନୋନୀତ ହୋଇଯିବେ। ଏହି ଛୋଟ ଛୋଟ ପିଲାମାନେ ଅତିଥିମାନଙ୍କୁ ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି। ଆଗକୁ ବଢ଼ି ଚାଲିଛନ୍ତି ପିଲାମାନେ। ସମସ୍ତ ଗାଇଡ୍ ଟିଚର ମାନଙ୍କୁ ବି ଧନ୍ୟବାଦ ଦେବି। ପିଲାମାନଙ୍କୁ ନେଇ ଆସିଛନ୍ତି ସେହି ମଇଦାନକୁ, ଯାହାର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆମର ସାର୍ ଏବଂ ମ୍ୟାଡାମ ମାନେ। ନିର୍ବାଚନ ମଣ୍ଡଳୀର 14 ଓ 17 ବର୍ଷର କମ୍ ବାଳକ ଓ ବାଳିକା ବିଭାଗର କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଶପଥ କରୁଅଛୁ ଯେ ଆମ୍ଭମାନଙ୍କର ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ବରଂ ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମ୍ଭେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକ ମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକ ମାନଙ୍କର ମତାମତ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ। କ୍ରୀଡ଼ା ଅନୁଷ୍ଠାନର ଆଇନ କାନୁନ ଓ ଶୃଙ୍ଖଳାକୁ ସହଜ ଭାବରେ